ଯାଜପୁର ଓ ଭଦ୍ରକବାସୀଙ୍କୁ ବୈତରଣୀ ଭୟ। ପରିବେଶ ମଞ୍ଜୁରୀ ବିନା ଚାଲିଛି ଶହ ଶହ କୋଟିର କାମ। ନଦୀ ଗର୍ଭରେ କାହା ସ୍ୱାର୍ଥରେ ଚାଲିଛି ଶହ ଶହ କୋଟିର ପ୍ରକଳ୍ପ। ନଦୀର ଗତିପଥ ପରିବର୍ତ୍ତନ ହେଲେ ଭାସିଯିବ ଭଦ୍ରକର ତିନି ବ୍ଲକ। ଭୟରେ ଏନ୍ଜିଟିର ଦ୍ୱାରସ୍ଥ ଭଦ୍ରକବାସୀ। ବୈତରଣୀ ନଦୀ ଯାଜପୁର ଏବଂ ଭଦ୍ରକକୁ ଦୁଇ ଭାଗରେ ବିଭକ୍ତ କରୁଥିବା ବେଳେ ରୁଡ଼ିଆ ଆନିକଟ ନିକଟରୁ ନଦୀ ପ୍ରବାହର ଦକ୍ଷିଣ ପାର୍ଶ୍ୱରେ ଯାଜପୁର ଜିଲ୍ଲା ଏବଂ ବାମ ପାର୍ଶ୍ୱରେ ଭଦ୍ରକ ଜିଲ୍ଲା ନଦୀବନ୍ଧ ରହିଛି। ଯାଜପୁର ପାର୍ଶ୍ୱ ଦେଇ ଯାଇଥିବା ନଦୀବନ୍ଧକୁ ସୁଦୃଢ଼ୀକରଣ କରାଯାଉଥିବା ବେଳେ ବାମ ପାର୍ଶ୍ୱ ନଦୀବନ୍ଧଟି ଟେଷ୍ଟ ରିଲିଫ୍ ବନ୍ଧ ରହିଛି। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ନଦୀ ମଧ୍ୟରେ ବିନା କୌଣସି ପରିବେଶ ମଞ୍ଜୁରୀରେ ଚାଲିଛି ଶହ ଶହ କୋଟିର କାମ, ଯାହା ନଦୀର ସ୍ରୋତକୁ ପ୍ରଭାବିତ କରିବ ଏବଂ ନଦୀ ଗତିପଥ ପରିବର୍ତ୍ତନ କରିବ, ଫଳରେ ବନ୍ୟା ଜଳରେ ଭାସିଯିବ ଭଦ୍ରକର ତିନି ବ୍ଲକ। ଯାଜପୁର ପଟେ ବୈତରଣୀ ନଦୀ ଗର୍ଭରେ ପଣସା ଘେରିବନ୍ଧ ସହ ନଦୀ ମଧ୍ୟରେ ନିର୍ମାଣ ହେଉଛି ସୁଉଚ୍ଚ ଦୀର୍ଘ କଂକ୍ରିଟ ୱାଲ୍, ଯାହାର କାମ ଉପରେ ପ୍ରଶ୍ନ ଉଠାଇଛନ୍ତି ଯାଜପୁରବାସୀ। ନଦୀ ମଧ୍ୟରେ ନିର୍ମାଣ ହେଉଥିବା ବେଆଇନ କାମ ପାଇଁ ଭଦ୍ରକବାସୀ ଭାସିଯିବା ଭୟରେ ଏନ୍ଜିଟିର ଦ୍ୱାରସ୍ଥ ଏବେ ଭଦ୍ରକବାସୀ। କେବଳ ଇଲିଗାଲ କନଷ୍ଟ୍ରକ୍ସନ ଯେଉଁ ଯାଜପୁର ଜିଲ୍ଲାରେ କରାଯାଉଛି ରିଭର ବେଡ୍ ଭିତରେ, ତେଣୁ ସେଇଟାକୁ ଆମେ ଅଭିଯୋଗ କରିକି ମାନ୍ୟବର ଗ୍ରୀନ ଟ୍ରିବ୍ୟୁନାଲରେ ଆମେ ଅଭିଯୋଗ କରିଥିଲୁ ଏବଂ ସେଥିରେ ମଧ୍ୟ ମାନ୍ୟବର ଗ୍ରୀନ ଟ୍ରିବ୍ୟୁନାଲ କହିଥିଲେ ଯେ ସିଆର୍ ୱିଦାଉଟ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ରେ ଏଠି କୌଣସି ୱାର୍କ ଅର୍ଡ଼ର ଦିଆଯାଇପାରିବ ନାହିଁ, କୌଣସି କାମର ସଠିକ୍ ଦିଶା ନାହିଁ, କ'ଣ ପାଇଁ ହେଉଛି, କ'ଣ ବ୍ୟବହାରରେ ଲାଗିବ ତାର ସଠିକ୍ ଦିଶା ନାହିଁ। କୋଟି କୋଟି ଟଙ୍କାର ପାଚେରୀ ବୈତରଣୀ ନଦୀ ପଠାରେ ନିର୍ମାଣ ଚାଲିଛି, ଯାହାକୁ ମାନ୍ୟବର ଏନ୍ଜିଟି ତାକୁ ଅବୈଧ ଘୋଷଣା କରିଛନ୍ତି ଯେ ନଦୀ ପଠାରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ତଥାପି ମନ ଇଚ୍ଛା ଏ ବିଭିନ୍ନ ଆଳ ଦେଖାଇକି କୋଟି କୋଟି ଟଙ୍କାର ପ୍ରକଳ୍ପ ଚାଲିଛି, ଅତ୍ୟନ୍ତ ନିମ୍ନମାନର ପ୍ରକଳ୍ପ। ଭଙ୍ଗାଗଢ଼ାର ସ୍ତରରେ କୌଣସି କାମ ସମ୍ପୂର୍ଣ୍ଣ ହୋଇ କାମରେ ଲାଗୁନଥିବା ବେଳେ କେବଳ ସରକାରୀ ଅର୍ଥ ହଡ଼ପ ପାଇଁ ପାୱାରର ଅପବ୍ୟବହାର କରାଯାଉଥିବା ବେଳେ ଶହ ଶହ କୋଟି ଟଙ୍କା ଲୁଟିବା ପାଇଁ ବିଭିନ୍ନ ପ୍ରକଳ୍ପର ପରିକଳ୍ପନା କରାଯାଉଛି। ଯାଜପୁର ସହରରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରି ସରକାରୀ ତହବିଲରୁ ଅର୍ଥ ମଞ୍ଜୁର ପରେ ପ୍ରକଳ୍ପ କାର୍ଯ୍ୟରେ ନ ଲାଗି ପଡ଼ିରହିବା ଓ ସହର ମଧ୍ୟରେ ସମସ୍ତ ଉଦ୍ଦିଷ୍ଟ ସ୍ଥାନ ସରିବା ପରେ ଏବେ ନଦୀ ଗର୍ଭରେ ବିଭିନ୍ନ ପ୍ରକଳ୍ପ ଆଣି ସରକାରୀ ଅର୍ଥ ଲୁଟ୍ରେ ଚାଲିଛି ମସୁଧା। ନଦୀ ଗର୍ଭରେ ସିଆର୍ ବିନା କୌଣସି ମଞ୍ଜୁରୀରେ କୌଣସି କାର୍ଯ୍ୟ ନ ହେବା ସ୍ଥଳେ ଏବେ ହରଡ଼ଘଣାରେ ଯାଜପୁର ଜଳସମ୍ପଦ ବିଭାଗ। କିପରି ଓ କାହା ଆଦେଶରେ ନଦୀ ଗର୍ଭରେ କଂକ୍ରିଟ ପାଚେରୀ ସାଙ୍ଗକୁ ଘେରିବନ୍ଧ ନିର୍ମାଣକୁ ଦେଇଛି ଅନୁମତି, ଯେଉଁଥିପାଇଁ ଶହ ଶହ କୋଟି ଟଙ୍କା ପାଣିରେ ପଡ଼ିବା ସହ ହଜାର ହଜାର ଲୋକଙ୍କ ଜୀବନ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଯାଜପୁର ଜିଲ୍ଲାପାଳ କହିଛନ୍ତି ସମସ୍ତ କାର୍ଯ୍ୟ ନିୟମ ଅନୁସାରେ ଚାଲିଛି, କୋର୍ଟଙ୍କ ନିୟମକୁ ଉଲ୍ଲଙ୍ଘନ କରାଯାଉନାହିଁ। ଜଳ ସମ୍ପଦ ବିଭାଗ ଆଦୌ ପରମିଶନ ତାକୁ ଦେଇନାହିଁ, ଜଳ ସମ୍ପଦ ବିଭାଗଟାକୁ ମାନେ ସମ୍ପୂର୍ଣ୍ଣ ଇଗ୍ନୋର କରିକି ସେମାନେ ବାରମ୍ବାର ଏସବୁ କାର୍ଯ୍ୟ କରୁଛନ୍ତି, ଜଳସମ୍ପଦ ବିଭାଗ କଥାକୁ ଭୃକ୍ଷେପ କରୁନାହାନ୍ତି। ଅସୁବିଧା ତ ଆମର ତ ଜୀବିକା ଗଲା, ବନ୍ୟା ପାଣି ବାହାରିବାର ନାହିଁ କି ବର୍ଷା ପାଣି ବି ଆଉ ବାହାରି ପାରିବନି, ଆଙ୍କୁଳା ଗ୍ରାମବାସୀଙ୍କର ଏଇଟା ଗୋଟେ ବଡ଼ ସମସ୍ୟା, ସେ ରହିବି ପାରିବେନି, ଖାଲି ଘର ଥିବ ସବୁ ଚାରିଆଡ଼େ ପାଣି ଥିବ ସେ ରହିପାରିବେନି। ପାଣି ନିଷ୍କାସନର କୌଣସି ଯୋଜନା ନାହିଁ, ଖାଲି ମାନେ ଭୁଆଁ ବୁଲିଲା ଭଳିଆ ଇଆଡ଼ୁ ସିଆଡ଼ୁ ସବୁ କରିବୁ ଇଏ କରିବୁ ଏମିତି ଆମେ ସବୁ ଶୁଣୁଛୁ, କିଛି କୌଣସି ସେମିତି ଯୋଜନା ହେଇନି କି ଆମକୁ କେବେ ବି ଡକା ହେଇନି। ନାଇଁ କିଛି ଅସୁବିଧା ହେବନି, ପରନ୍ତୁ କି ଆଶଙ୍କା ଥିଲା ତ ଜଷ୍ଟ ଟୁ ଇନ୍ସ୍ୟୋର୍ ଦ୍ୟାଟ୍ ଦ ଅର୍ଡ଼ର୍ ଇଜ୍ ଜଷ୍ଟିଫାଏଡ୍ ଏନ୍ଜିଟି ଆଜ୍ ଟୋଲ୍ଡ ଟୁ ଗେଟ୍ ଏ ସିଆ କ୍ଲିୟରେନ୍ସ। ଆମର ପ୍ରୋଜେକ୍ଟ ଆଗରେ ଯେତେ ଡକ୍ୟୁମେଣ୍ଟ ଅଛି ଆମେ ଅଲରେଡ଼ି ପ୍ରିପାରେସନ୍ କରିଦେଲୁ, ସିଆ କ୍ଲିୟରେନ୍ସ ନେଇକି ଆମେ ଆରମ୍ଭ କରିବୁ, ୱୋଣ୍ଟ ବି ଏ ପ୍ରୋବ୍ଲେମ୍। ତେବେ ନିର୍ମାଣକୁ ନେଇ ବିବାଦରେ ଖୋଦ୍ ଜିଲ୍ଲା ପ୍ରଶାସନ, ନିଜ ମୁଣ୍ଡରୁ ପାପ ଧୋଇବା ପାଇଁ ଜିଲ୍ଲା ପ୍ରଶାସନ କରୁଛି ବିତଣ୍ଡା ଯୁକ୍ତି, ଯାହା ନାଁରେ ଅଭିଯୋଗ ଯିଏ ଦୃଷ୍ଟି ଦେବା କଥା ତେବେ ସେ କହୁଛନ୍ତି ଘଟଣା ପ୍ରତି ଦୃଷ୍ଟି ଦେବେ। ତେବେ ଜିଲ୍ଲା ପ୍ରଶାସନର ଅଜାଣତରେ ଏପରି କାର୍ଯ୍ୟ ହୋଇଥିବାରୁ ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।